ତୁଳସୀ ଗଛକୁ ହିନ୍ଦୁ ଧର୍ମ ଅନୁସାରେ ପୂଜା କରାଯାଇଥାଏ। ପ୍ରାୟତଃ ସମସ୍ତଙ୍କ ଘରେ ତୁଳସୀ ଗଛ ରହିଥାଏ, କିନ୍ତୁ ଏହି ଗଛକୁ ଲଗାଇବା ପାଇଁ କେତେକ ନିୟମ ରହିଛି, ଯାହାଦ୍ୱାରା ଘରେ ଅନେକ ବାସ୍ତୁ ଦୋଷ ଦୂର ହୋଇଥାଏ। ପ୍ରତିଦିନ ସକାଳେ ତୁଳସୀ ଗଛରେ ଜଳ ପ୍ରଦାନ କଲେ ଅନେକ ପ୍ରକାରର ବାସ୍ତୁ ଦୋଷ ଦୂର ହୋଇଥାଏ। ଘରେ ତୁଳସୀ ଗଛ ଲଗାଇବା ପାଇଁ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ବାଛନ୍ତୁ, କାରଣ ଏହି ଦିଗଟି ଜଳିକ ଦିଗ ବା ଜଳର କୋଣ ଅଟେ। ଘରେ ଏହି ଦିଗରେ ତୁଳସୀ ଗଛ ଲଗାଇବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଭୂମିରେ ଲଗାନ୍ତୁ ନାହିଁ ତୁଳସୀ ଗଛ। ପ୍ରାୟତଃ ଦେଖାଯାଏ ଯେ ତୁଳସୀ ଗଛ ମାଟି ବା ଭୂମିରେ ଲଗାଯାଏ। ଭୂମିରେ ତୁଳସୀ ଗଛ ଲଗାଇବା ଦ୍ୱାରା ଏହା ଘର ପ୍ରତି ବହୁତ ଅଶୁଭ ହୋଇଥାଏ। ବାସ୍ତୁ ଅନୁଯାୟୀ ତୁଳସୀ ଗଛକୁ ସର୍ବଦା ଘରର ମୂଳରୁ ଅଧିକ ଉଚ୍ଚତାରେ ରଖିବା ଉଚିତ। ଏହାକୁ କୌଣସି ପାତ୍ର ବା ହାଣ୍ଡିରେ ଲଗାଇବା ଘର ପ୍ରାଙ୍ଗଣରେ ରଖନ୍ତୁ। ଏହା କରିବା ଦ୍ୱାରା ଘରେ ଶୁଭ ଏବଂ ଭଲ ବାତାବରଣ ସୃଷ୍ଟି ହେବ। ତୁଳସୀ ଗଛ ନିକଟରେ ରଖନ୍ତୁ ନାହିଁ ଅନ୍ୟ କୌଣସି ଗଛ। ଯଦି ଆପଣଙ୍କ ଘରେ ଅଧିକ ଗଛ ଲଗାଇଛନ୍ତି, ତେବେ ମନେ ରଖନ୍ତୁ ଯେ ତୁଳସୀ ଗଛ ନିକଟରେ କାକ୍ଟସ୍ ବା କୌଣସି କଣ୍ଟା ପ୍ରଜାତିର ଗଛ ରଖନ୍ତୁ ନାହିଁ। ଏହା ଘରେ ନକାରାତ୍ମକ ଶକ୍ତି ସୃଷ୍ଟି କରାଇଥାଏ। ବାସ୍ତୁ ଅନୁଯାୟୀ ତୁଳସୀ ଗଛ ନିକଟରେ କଦଳୀ କିମ୍ବା ଚପଲ ରଖିବା ଉଚିତ ନୁହେଁ, ଯାହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ତୁଳସୀ ଗଛରେ କେଶ ନ ଖୋଲି ପାଣି ଦେବା ଉଚିତ। ପ୍ରାୟତଃ ଦେଖାଯାଏ ମହିଳାମାନେ ଖୋଲା କେଶରେ ପାଣି ଦେଇଥାନ୍ତି। ବାସ୍ତୁ ଅନୁଯାୟୀ ଏହା କରିବା ଅନୁଚିତ। ଏହାଦ୍ୱାରା ଧନ ହାନି ହୋଇଥାଏ। ଯଦି ତୁଳସୀ ଗଛର ପତ୍ର ଶୁଖିଯାଉଛି, ତେବେ ଏହାକୁ ଘରେ ରଖନ୍ତୁ ନାହିଁ। ଏହାକୁ ଯେକୌଣସି ମନ୍ଦିର କିମ୍ବା ନଦୀରେ ବିସର୍ଜନ କରାଇ ଦିଅନ୍ତୁ, କାରଣ ଶୁଖି ଯାଇଥିବା ତୁଳସୀ ଗଛ ବା ପତ୍ର ଘର ପାଇଁ ଅଶୁଭ ଅଟେ। ଏହା ଭବିଷ୍ୟତକୁ ବହୁ ବିପଦରେ ସୃଷ୍ଟି କରାଇଥାଏ।